ଖୁବ୍ ହବା ନା, ମିନିଷ୍ଟରକୁ ବି ଦେଖା ହବା। ଦେଖ, ଏ ଏତିକି ଦିନର ମନ୍ଦିର, କେହି ନଜର ପକେଇ ନାହିଁ। ସେ ମନ୍ଦିର ଆଜି ତକ ରହିছে ଚୁନ ହେଇକି। ଏ ଖଇର ଗଛ, ଏମିତି ଗଛ ବହୁତ ଅଛି, ସରକାରୀ ମେଡ଼ିସିନ ବହୁତ ଅଛି। ତେଣୁ ଆମେ ଏ ମନ୍ଦିରର ଖୁବ୍ ଶୀଘ୍ର କେମିତି ପ୍ରତିଷ୍ଠା କରାଯିବ, ଆସନ୍ତା ବର୍ଷ ପାଇଁ ଟାର୍ଗେଟରେ ରଖାହେଇଛି। ଆସନ୍ତା ବର୍ଷକୁ ଲକ୍ଷ୍ୟ ରଖିକିରି ସମସ୍ତ ଗ୍ରାମବାସୀ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ନେଇକି, ଏଇଟା ଏକ ତୀର୍ଥସ୍ଥାନ, ଏଇଟା ଏକ ପର୍ଯ୍ୟଟନ କେନ୍ଦ୍ର, କିନ୍ତୁ ସରକାରଙ୍କର ଏଠି ନଜର ପଡ଼ିନାହିଁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ମୁଁ ଏଠାରୁ ଗଲେ ଏ ଦାବିକୁ ଉପସ୍ଥାପନା କରିବି। ଆମର ଆବେଦନ କଲା ପରେ ସେ କଣ ମୁଖ୍ୟମନ୍ତ୍ରୀଙ୍କ କହୁଛନ୍ତି ସହିତ ଜଣାପଡ଼ିବ। ଆଲୋଚନା ବି କରିବୁ। ପ୍ରଭାତ ଭାଇଙ୍କ ସହିତ ଆଲୋଚନା କରି ତାଙ୍କ ନେତୃତ୍ୱରେ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ କରାଯିବ ଏବଂ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଭାତ ଭାଇଙ୍କ ଦ୍ୱାରା କରିବା ପାଇଁ ମୁଁ ମନୋନୀତ ବି କରିଛି। ଗ୍ରାମବାସୀଙ୍କ ସହଯୋଗରେ ଏସବୁ କାର୍ଯ୍ୟ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଠୁ ଗଲେ ପ୍ରଭାତ ଭାଇଙ୍କ ସହିତ ଆଲୋଚନା କରି, ଆମେ ତ ଭିଡ଼ିଓ କଲିଂରେ କଥା ହେଲେ, ଆଉ ପ୍ରଭାତ ଭାଇଙ୍କ ସହିତ ଆଲୋଚନା କରିକି ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନା କରାଯିବ। ଏ ମନ୍ଦିର ଖୁବ୍ ଶୀଘ୍ର କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ମତାମତ ସରକାରଙ୍କୁ ସମସ୍ତଙ୍କର ସହଯୋଗ ଦିଆଯିବ। ଧନ୍ୟବାଦ। ଆଉ କିଛି